हेलो फ्रेंड, नमस्कार, जय जगन्नाथ। वेलकम टू माय चैनल। आशा करती वीडियोटी समस्त को भल लगे। प्लीज लाइक शेयर कमेंट सब्सक्राइब करने दे। देखो चुली आमर करें शाशु बो पाखापाखि चुली तरह रेडी हो गला। पूर्व भिडियो देखी चुली ये आउ टे भलसे नेशा नेसी कर फाटी फुटी जाइए। ଏବେ ଦେଖନ୍ତୁ ଚୁଲି ଭଲ ଭାବେ ପ୍ରସ୍ତୁତ ହେଇଗଲା। ମାଏରେ ଚୁଲି की ପୂଜା କରୁଛନ୍ତି। ଯଦି ନୂଆ ଚୁଲି ହୁଏ ତାକୁ ଫାଷ୍ଟ ବନ୍ଦେଇବା ପାଇଁ ପଡ଼ିଥାଏ, ଯେହେତୁ ଅଗ୍ନି ଦେବତା। ମା ଚୁଲି ଜାଳିକିନି ପୂଜା କରିସାରି ଟିକେ କାଗଜ ଲଗେଇଦେଲେ, ଜାଳିଦେଲେ। ଏବେ ଜେଜ ଯାଉଛନ୍ତି କୋଶିଳା ପାଳଙ୍ଗ ପଡ଼ିବ ହାଣିବା ପାଇଁ। ମୁଁ ଏପଟେ ଚାହା ଆଉ ଉପମା କରିଛି। ଚାହା ଉପମା ବସିକି ଖାଉଛି। ଜେଜେଙ୍କୁ ଦେଇଦେଲି, ଜେଜେ ଖାଇକିନି ଚାହା ଉପମା ଗଲେ। ମା ଯାଇଛନ୍ତି ଗାଧୋଇ, ଗାଧୋଇକି ଆସିଲେ ଖାଇବେ ଚାହା ଉପମା। ବାପା ପଖାଳ ଖାଇକି ଯିବେ କଲେଜ। ଏବେ ମୁଁ ବସି ଖାଉଛି ଚାହା ଉପମା। ପ୍ଲିଜ୍ ଭିଡ଼ିଓ ଯଦି ସମସ୍ତଙ୍କୁ ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିନେବେ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗେ ବୋଲି। ଆଉ ଆପଣମାନଙ୍କ ଉପରେ ବହୁତ ଭରସା ଅଛି, ମୋତେ ବହୁତ ଭଲ ପାଇବା ସପୋର୍ଟ ଦେବେ ବୋଲି। ତ ସେଥିପାଇଁ ମୁଁ ଆଗକୁ ଭିଡ଼ିଓ କରୁଛି। ଏଇଠି ଦେଖନ୍ତୁ ଜେଜ ନେଇ ଆସିଲେ କେତେ ସାରା କେକ୍ ଆଣିକି ଯାଇଛନ୍ତି ମୋ ପାଇଁ। ଆଧରୁ ଆହୁରି ଦୁଇଟା ଆମେ ଖାଇସାରିଲୁଣୁ। ଏବେ ନୂଆ ଚୁଲିରେ ପ୍ରଥମ ଆଜି ରୋଷେଇ ହେଉଛି। ପତ୍ର ଜାଳିକି ରୋଷେଇ କରୁଛି, କାହିଁକିନା ନୂଆ ଚୁଲି ଓଦା ଅଛି, ତ ସେଥିପାଇଁ ଟିକେ ଜଳିଯିବା ପାଇଁ। ଭାତ ହେଇଗଲା। ଏବେ ଶାଗ ତରକାରୀ କରୁଛି, କୋଶିଳା ଶାଗ, ଆଳୁ, ବାଇଗଣ, ବଢ଼ି, ସାରୁ ତରକାରୀ। ଆଜି ସବୁ ସାଧା ତରକାରୀ ହେଉଛି। ଏଠି ଦେଖନ୍ତୁ କରିଛି ଫୁଟା ତରକାରୀ ହବ। ଇଏ ମାନେ ଆଳୁ, ସାରୁ, ବାଇଗଣ, ଟମାଟର, ବଢ଼ି ସବୁ ପଡ଼ିକି ଲୁଣ ହଳଦୀ ଗୋଳେଇ ସିଝା ହେଲା ପରେ ଟିକେ ପିଆଜ ଛୁଙ୍କ ହବ। କାହିଁକିନା ଆଜି ବାପା ଘରେ ଖାଇବେନି, କଲେଜରେ ଖାଇବେ, ସେଥିପାଇଁ ଆମେ ଆଜି ଦୁଇ ପ୍ରକାର ତରକାରୀ କରୁଛୁ। ଜେଜ, ମୁଁ, ମା 3 ଜଣ ଖାଇବୁ ଘରେ। ତରକାରୀଟା ସିଝି ଆସିଲାଣି ପ୍ରାୟ। ଏବେ ତାକୁ କରିଦେଇ ଫୁଟେଇଦେବି। ଏଇଠି ଦେଖନ୍ତୁ ମା କୁଆଡ଼େ ଯାଇଥିଲେ, ଝୁଣ୍ଟିକି ଯାଇଛନ୍ତି। କେଉଁ ରେଟ୍ରେ ସେ ଗୋଡ଼ ଖଣ୍ଡିଆ ହେଇଛି। ଭିଡ଼ିଓଟି ଯଦି ସମସ୍ତଙ୍କୁ ଭଲ ଲାଗିଥିବ